ଜୟ ଜଗନ୍ନାଥ। ଆସନ୍ତୁ ଆଜି ଜାଣିବା ଶ୍ରୀମନ୍ଦିରର ପ୍ରଥମ ଆକ୍ରମଣକାରୀ ରକ୍ତବାହୁ ସମ୍ପର୍କରେ। ଶୋଭନଦେବଙ୍କ ରାଜତ୍ୱ କାଳରେ ରକ୍ତବାହୁ ସମୁଦ୍ର ପଥରେ ଆସି ଓଡ଼ିଶା ଆକ୍ରମଣ କଲା। ଶୋଭନଦେବ 319 ଖ୍ରୀଷ୍ଟରୁ 323 ପର୍ଯ୍ୟନ୍ତ ରାଜତ୍ୱ କରିଥିଲେ। ମାଦଳାପାଞ୍ଜି ଅନୁସାରେ ଶୋଭନଦେବଙ୍କ ଦ୍ୱିତୀୟ ଅଙ୍କରେ ରକ୍ତବାହୁ ଓଡ଼ିଶା ଆକ୍ରମଣ କରିଥିଲା। ଏହି ସମୟରେ ଘୋର ଯୁଦ୍ଧ ହୋଇଥିଲା। ରକ୍ତବାହୁ ଆସିବା ବାର୍ତ୍ତା ପାଇ ଚତୁର୍ଦ୍ଧା ବିଗ୍ରହଙ୍କୁ ଗୋପନରେ ସୋନପୁର ନିଆଗଲା। ସେଠାରେ ମଣ୍ଡପ କରାଇ ଚତୁର୍ଦ୍ଧା ବିଗ୍ରହଙ୍କୁ ଦୀର୍ଘ 45 ବର୍ଷ ସ୍ଥାପନା କରାଗଲା। ଯେତେବେଳେ ରକ୍ତବାହୁ ଏ ସମ୍ପର୍କରେ ଜାଣିପାରିଲା, ସେଠାରେ ଚତୁର୍ଦ୍ଧା ବିଗ୍ରହଙ୍କୁ ପାତାଳି କରି ଉପରେ ଗଛ ଲଗାଇ ଦିଆଗଲା। ରକ୍ତବାହୁ ଜାହାଜରେ ସମୁଦ୍ର ପଥରେ ଆସି କନିକାଠାରେ ବୋଇତରୁ ଓହ୍ଲାଇ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରବେଶ କଲା। ରକ୍ତବାହୁ ପୁରୀରେ ଜଗନ୍ନାଥଙ୍କୁ ନ ଦେଖି ସହର ମଧ୍ୟରେ ଅତ୍ୟାଚାର କଲା। ଏହି ସମୟରେ ବାଙ୍କି ମୁହାଣ ଭାଙ୍ଗି ପାଣି ସହରର ଭିତରେ ପ୍ରବେଶ କଲା। ତେଣେ ବଡ଼ମୂଳ ଘାଟି ସରିକି ସମୁଦ୍ର ମାଡ଼ି ଯାଇଥିଲା। ଏହି ସମୟରେ ଚିଲିକା ହେଲା। ଶୋଭନଦେବ ପଞ୍ଚମ ଅଙ୍କରେ ପଳାୟନ କରି ଝାଡ଼ଖଣ୍ଡ ଭିତରେ ସ୍ୱର୍ଗପ୍ରାପ୍ତି ହେଲେ। ରକ୍ତବାହୁକୁ ମାଦଳାପାଞ୍ଜି ମୋଗଲ ଆଖ୍ୟା ଦେଇଛି। ହଣ୍ଟରଙ୍କ ମତରେ ରକ୍ତବାହୁ ବୌଦ୍ଧ ଥିଲା। ଏହାକୁ ଜଗବନ୍ଧୁ ସିଂ ସମର୍ଥନ କରିଛନ୍ତି। ତାଙ୍କ ମତରେ ବିଷ୍ଣୁ ପୁରାଣରୁ ଜଣାଯାଏ, ଭାରତର ପଶ୍ଚିମ ସୀମାନ୍ତ ବାସୀମାନେ ଯବନ ନାମରେ ଆଖ୍ୟାତ ହୋଇଥିଲେ। ଆଲେକଜାଣ୍ଡାରଙ୍କ ପରେ ଗ୍ରୀକମାନେ ଯବନ ପଦବାଚ୍ୟ ହେଲେ। କାବୁଲ, ଇରାନ, କାଶ୍ମୀର, ସିନ୍ଧୁ ଦେଶ ଓ ଦିଲ୍ଲୀରୁ ଆସିଥିବା ଆକ୍ରମଣକାରୀଙ୍କୁ ମାଦଳାପାଞ୍ଜି ଯବନ ଆଖ୍ୟା ଦେଇଛି। ବୌଦ୍ଧମାନେ ଆକ୍ରମଣକାରୀ ହେଲାରୁ ସେମାନେ ଯବନ ନାମରେ ପରିଚିତ ହେଲେ। ସୁତରାଂ ରକ୍ତବାହୁ ବୌଦ୍ଧ ଧର୍ମାବଲମ୍ବୀ ଥିଲା। ଭୌମକର ରାଜତ୍ୱ ଅଷ୍ଟମ ଶତାବ୍ଦୀରେ ଅର୍ଥାତ୍ ଶୁଭଙ୍କର ଦେବଙ୍କ ରାଜତ୍ୱ ସମୟରେ ଜଗନ୍ନାଥ ସୋନପୁରରୁ ସ୍ଥାନାନ୍ତର ହୋଇଥିଲେ। ଏହାର 144 ବର୍ଷ ପରେ ଅର୍ଥାତ୍ ନବମ ଶତାବ୍ଦୀରେ ଶ୍ରୀ ଜଗନ୍ନାଥ ପୁରୀକୁ ବିଜେ କରିଥିଲେ। ଏହି ସମୟରେ ଶଙ୍କରାଚାର୍ଯ୍ୟ ମଧ୍ୟ ପୁରୀକୁ ଆସିଛନ୍ତି। ଐତିହାସିକ ହଣ୍ଟରଙ୍କ ମତରେ ମହାରାଜା ଯଯାତି ହେଉଛନ୍ତି କେଶରୀ ବଂଶର ପ୍ରତିଷ୍ଠାତା। ଯବନମାନଙ୍କୁ ବିତାଡ଼ିତ କରି ରାଜା ଯଯାତି ଜଗନ୍ନାଥଙ୍କୁ ପୁନଃ ପ୍ରତିଷ୍ଠା କରିଥିବାରୁ ତାଙ୍କୁ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ ବୋଲି କୁହାଯାଇଛି। ହଣ୍ଟରଙ୍କ ମତରେ 318ରୁ 473 ପର୍ଯ୍ୟନ୍ତ ଓଡ଼ିଶାରେ ଯବନମାନେ ଆଧିପତ୍ୟ ସୂଚନା ରହିଛି। ଏହି ଯବନମାନେ ହେଉଛନ୍ତି ଭାରତୀୟ ଧର୍ମଧାରାରୁ ବିଚ୍ଛିନ୍ନ ହୋଇଥିବା ଏକ ଆକ୍ରମଣକାରୀ ସାମ୍ରାଜ୍ୟବାଦୀ ଗୋଷ୍ଠୀ, ଯେଉଁମାନେ ପରସ୍ୱ ଅପହରଣରେ ନିଜର ଉନ୍ନତି ଦେଖୁଥିଲେ। ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କ ମତରେ ଉଡ୍ର ରାଜବଂଶାବଳୀର ବର୍ଣ୍ଣନା ଦୃଷ୍ଟିରୁ ସଠିକ୍। ଯାଜପୁର କ୍ଷେତ୍ରରେ ଯଯାତି କେଶରୀ ରାଜା ହୋଇଥିଲେ। ସେ ଯାଜପୁରଠାରେ ଏକ ଯଜ୍ଞ କରିଥିଲେ। ଏହି ସମୟରେ ଶ୍ରୀକ୍ଷେତ୍ରରେ ଗୋବିନ୍ଦ ଦ୍ୱାଦଶୀ ବଡ଼ୁ ପଡ଼ିଥିଲା। ଯଯାତି କେଶରୀ ସମୁଦ୍ର ନିକଟରେ ବହୁତ ଦାନ ପୁଣ୍ୟ କରିଥିଲେ। ଏହି ସମୟରେ ଶ୍ରୀକ୍ଷେତ୍ର ଅବସ୍ଥା ବିଶେଷ କ୍ଷତି ହୋଇଥିଲା ଏବଂ ମନ୍ଦିର ଭାଙ୍ଗି ପଡ଼ିଥିବାରୁ ଏବଂ ମୂର୍ତ୍ତିମାନଙ୍କର ଖବର ପାଇ ସୋନପୁର ଯାଇ ମୂର୍ତ୍ତିମାନଙ୍କୁ ଉଦ୍ଧାର କରି ପୁନଃ ପୁରୁଷୋତ୍ତମ କ୍ଷେତ୍ରକୁ ଆଣି ସ୍ଥାପନା କରିଥିଲେ।